ଆମ ସଂସ୍କୃତି ଆମ ଧର୍ମରେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗାଈକୁ ଗୋମାତା କହିଥାଉ। ମାଆର ସବୁ ଜିନିଷ ଆମ ପାଇଁକି ମୂଲ୍ୟବାନ ହୋଇଥାଏ, ତେଣୁ ଗାଈ ବି ସେମିତି, ସେଥିରୁ ମାଆ ହୋଇଗଲା, ଗାଈର ସବୁ ଜିନିଷ ମୂଲ୍ୟବାନ। କୁହନ୍ତି ଯେ ଗୋ ସେବା କଲେ ଅନେକ ଜନ୍ମର ପାପ ବି କ୍ଷୟ ହୋଇଥାଏ। ଆମେ ଗାଈକୁ ପୂଜା କରିଥାଉ, ଭଗବାନ କୃଷ୍ଣ ଗାଈଙ୍କୁ ଶାସ୍ତ୍ର ଅନୁସାରେ ଚରଉଥିଲେ, ଗୋ ସେବା କରୁଥିଲେ। ତେଣୁ ମୁନି ଋଷିମାନେ ମଧ୍ୟ ଗୋ ସେବା ବି କରୁଥିଲେ, ଆଶ୍ରମ କରି ରଖୁଥିଲେ, ଗୋ ସେବା କରୁଥିଲେ। ଆଉ ସମସ୍ତଙ୍କର ଗୋଟିଏ ଲିମିଟେସନ୍ ଅଛି, ଗୋଟିଏ ଧର୍ମ ଅଛି, ଆର୍ ବହିର୍ଭୂତ ହେବ ନାହିଁ, ଆର୍ ବହିର୍ଭୂତ ହେଲେ କିଛି ଦଣ୍ଡ ମିଳିବ। ଆମର ଗାଈକୁ ଯେତେବେଳେ ଆମେ ସେବା କରୁ, ତା'ର ନିର୍ଦ୍ଦିଷ୍ଟ ସମୟରେ, ଯେଉଁଦିନ ଗାଈ ଦୁଇଁବା କଥା ଦୁଇଁବୁ, ଯେଉଁଦିନ ନ ଦୁଇଁବା କଥା, ଅମାବାସ୍ୟାରେ ଗାଈ ଦୁଆଯାଏ ନା, ଗାଈ ଦୁଇଁବୁ ନାହିଁ, ରାତ୍ରରେ ଦୁଆଯାଇନଥାଏ, ବାଛୁରୀକୁ କିଛି କ୍ଷୀର ଦେଇକି କିଛି କ୍ଷୀର ଆଣିବୁ। ସେଇ ପ୍ରୋସେସ୍ରେ ଆଣିଲେ ଗାଈର କ୍ଷୀରକୁ ଅମୃତ କୁହାଯାଇଥାଏ, କାହିଁକିନା ସେ ମାଆର କ୍ଷୀର, ମାଆ କ୍ଷୀରକୁ ପାନ କଲେ ଏଇଟା ଅମୃତ, ସେଥିପାଇଁକି କୁହାଯାଇଥାଏ। କିନ୍ତୁ ଏବେ ଦୟନୀୟ ଭାବରେ, ନୃଶଂସ ଭାବରେ ଗାଈକୁ ଟର୍ଚର୍ କରିକି କ୍ଷୀର ଆଣୁଛନ୍ତି, ସେଥିପାଇଁକି ଇଏ ଆଶୀର୍ବାଦ ଅଭିଶାପ ହୋଇଯାଉଛି, କିନ୍ତୁ ଇଏ କ୍ଷୀର ପବିତ୍ର ହୋଇଥାଏ। ଯଦି ବାଛୁରୀକି ଦେଇକି ଯାହା ଅଳ୍ପ ବଳିଲା ଆଣିଲେ, ଗାଈର ସବୁ ଜିନିଷ କୁହନ୍ତି ଗୋ ଗବ୍ୟ, ଗାଈର ପ୍ରତି ଜିନିଷ ହେଉଛି ପବିତ୍ର। ସେଥିପାଇଁକି ଗାଈର ଗୋବରକୁ ଯେତେବେଳେ ସବୁ ପୂଜାପାଠ ହୁଏ, କିମ୍ବା ଘରେ ବାହାଘର ବ୍ରତ ହୁଏ, କୌଣସି ଅନୁଷ୍ଠାନ ଘରେ ହୁଏ, ଯେତେବେଳେ କିଛି ହୋମ କରାଯାଏ, ଗୋବର ଜଳ ଟିକିଏ ସେଠି ହୋମ ପାଖରେ ପୋଛାଯାଏ। ଘର ଦ୍ୱାର ଆଗେ ସବୁ ଗୋବରରେ ପୋଛୁଥିଲେ, ଗୋବରରେ ଗୋବର ପାଣିରେ ଦୁଆର ମୁହଁରେ ପକାଇଲେ ରାତ୍ରରେ ଭୂତ ପ୍ରେତ ଯଦି କିଏ ଆସିଥାନ୍ତି, ରାତ୍ରରେ ସବୁ ରାତ୍ରଚରମାନେ ଆସିଥାନ୍ତି, ଆଉ ତାଙ୍କର ନେଗେଟିଭ୍ ଭାଇବ୍ରେସନ୍ ଛାଡ଼ିକି ଯାଇଥାନ୍ତି। ଗୋବର ପାଣି ପଡ଼ିବା ଦ୍ୱାରା ସେଇଟା ସବୁ ଦୂର ହୋଇଯାଇଥାଏ। କୁହନ୍ତି ଗୋବର ପାଣି ପଡ଼ିଲେ ପବିତ୍ର ହୋଇଯାଇଥାଏ, ଏତେ ପବିତ୍ର ଯେ କୁହନ୍ତି ଗୋ ସହସ୍ରର ପୁଣ୍ୟ ମିଳିଥାଏ ଯଦି ଗୋ ସେବା କରାଯାଇଥାଏ। ଏଣୁ ଗାଈର ପ୍ରତି ଜିନିଷ ହେଉଛି ବହୁତ ପବିତ୍ର, ଯେତେବେଳେ ଗୋବର ପାଣି ପଡ଼ିଯିବ ସେ ଜାଗାଟା ପବିତ୍ର ହୋଇଯାଇଥାଏ। ସେଥିପାଇଁକି ଆମ ଧର୍ମ ସଂସ୍କୃତିରେ ଆଗେ ସବୁ ଗୋବର ପାଣି ମୁଖ୍ୟ ଦ୍ୱାରରେ ପକା ହେଉଥିଲା, ଏବେ ବି ସୁଦ୍ଧା କରିପାରିବେ। ଆପଣ ଯଦି ରେଗୁଲାର ନ ପାଉଛନ୍ତି, ଗୋବରକୁ ଶୁଖେଇକି ରଖିଦେବେ, ଟିକିଏ ଜଳରେ, ଗଙ୍ଗା ଜଳରେ ପକାଇକି ମୁଖ୍ୟ ଦ୍ୱାରକୁ ଯଦି ପ୍ରତିଦିନ ଛିଡ଼ିକେଇବେ, କିମ୍ବା ଆପଣ ଘରେ ଯଦି ଭୂତ ପ୍ରେତ ଭୟ ଆସୁଛି, ଗୋବର ଘଷି ନିଆଁରେ ଆପଣ ଟିକିଏ ଝୁଣା ପକାଇକି, ଲେବାନ ଧୂପ ପକାଇକି ଘର ସାରା ବୁଲାନ୍ତୁ, ଭୂତ ପ୍ରେତ ଭୟ ଦୂର ହୋଇଯିବ। ଗୋବରକୁ ଆପଣ ମୁଖ୍ୟ ଦ୍ୱାରରେ ଜଳରେ ପକାଇକି ଛିଡ଼ିକାନ୍ତୁ, ଦେଖିବେ ଆପଣ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଶୁଭ ଦିନ ଯେବେ ଆସୁଛି, କିମ୍ବା ଶନିବାର ଦିନ, ଗୋବରକୁ ଆଣିକି ମୁଖ୍ୟ ଦ୍ୱାରରେ ରଖିଲେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ। ଆଉ ଗୋବରକୁ ଲିପିଲେ ମଧ୍ୟ ମଶା କିମ୍ବା ଅଲଗା ସବୁ ଇନସେକ୍ଟ ମଧ୍ୟ ଘରକୁ ଆସନ୍ତିନି, ଘରର ପ୍ରୋଟେକ୍ସନ୍ ପାଇଁକି କାନ୍ଥ ଗୋବରରେ ଲିପୁଥିଲେ ଆଗେ ସବୁ, ଥଣ୍ଡା ବି ରହେ, ଏଣୁ ଆଗେ ସବୁ ନେଚୁରାଲ ଲାଇଫ୍ କରୁଥିଲେ। କେବଳ ଗୋବର ନୁହେଁ, ଗୋମୂତ୍ର ଇଏ ବି ପବିତ୍ର ହୋଇଥାଏ, ଗୋମୂତ୍ରକୁ ପିଇଲେ ଅନେକ ରୋଗ ବି ଦୂର ହୋଇଥାଏ। ଏଣୁ ଗୋମୂତ୍ର ଯଦି ଆପଣ ତାକୁ ଶୁଦ୍ଧ କରିକି ପିଇବେ, ରେଗୁଲାର ପିଇବେ, ଅନେକ ରୋଗ ବି ଦୂର ହେବ। ଆପଣ ଯଦି କିଛି ପାପ କରିଛନ୍ତି, ଆପଣ ଗୁହାଳକୁ ଯାଇକି ଗୋ ସେବା କରିବେ, ଗୋବରକୁ ପୋଛିବେ, ଗାଈକୁ ଗାଧେଇ ଦେବେ, ଗାଈକୁ ଖାଇବାକୁ ଦେବେ, ଦେଖିବେ ଆପଣଙ୍କୁ ଅନେକ ପୁଣ୍ୟ ମିଳିବ। ଆଠାରୁ ବଡ଼ ପୁଣ୍ୟ ନାହିଁ, ଅନେକ ଯଜ୍ଞର କୁହାଯାଏ ଯଜ୍ଞର ପୁଣ୍ୟ ମିଳିଥାଏ ଗୋ ସେବା କଲେ। ଗାଈର କ୍ଷୀରକୁ ଯଦି ଠିକ୍ ପ୍ରୋସେସ୍ରେ ଆଣିକି ଆପଣ ଦେବଦେବୀଙ୍କୁ ସ୍ନାନ କରାଇବେ, ପଞ୍ଚାମୃତ କରାଇକି ଗାଈର ଘିଅ କ୍ଷୀର ଏସବୁ, ଦହି ହେଉଛି ଶୁକ୍ରଙ୍କର, କ୍ଷୀର ହେଉଛି ଚନ୍ଦ୍ରଙ୍କର, ରବିଙ୍କର ମଧ୍ୟ ହେଉଛି ଘିଅ, ବୃହସ୍ପତିଙ୍କର ମଧ୍ୟ ଘିଅ କୁହାଯାଏ, ଏସବୁ ଆପଣ ମହାଦେବଙ୍କୁ ଅଭିଷେକ କଲେ ବୃହସ୍ପତିଙ୍କର କୃପା ମିଳିବ। ଆପଣ କ୍ଷୀରରେ ନିଜେ ବି ସ୍ନାନ ଜଳରେ ପକାଇଲେ ଯେଉଁମାନଙ୍କର ନେଗେଟିଭ୍ ମାଇଣ୍ଡ ଆସୁଛି, ମାଇଣ୍ଡ ବି ଆସିବନି, ଏଣୁ ମହାଦେବଙ୍କୁ ସେଥିପାଇଁକି କ୍ଷୀର ହେଉଛି ଚନ୍ଦ୍ରଙ୍କର, ସୋମବାର ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଯଦି ଶ୍ରଦ୍ଧାର ଭକ୍ତିର ସହିତ ପଞ୍ଚଗବ୍ୟ କୁହାଯାଏ, ଗାଈର ପାଞ୍ଚଟି ଜିନିଷ,
କୁ ଅର୍ପଣ କରିବେ ଭଗବାନଙ୍କୁ ଆଶୀର୍ବାଦ ମିଳିଥାଏ। ତା ସହିତ ଘରେ ବି ରଖିବା କଥା, ଯେଉଁ ଘରେ ଦୁଆର ମୁହଁକୁ ଗାଈ ଆସିକି ଖାଆନ୍ତି ଆଉ ମଳମୂତ୍ର ତ୍ୟାଗ କରିକି ଦୁଆର ମୁହଁରେ ଯାଆନ୍ତି ସେ ଘରେ ଲକ୍ଷ୍ମୀ ବାସ କରନ୍ତି, ସେ ଘରେ କେବେ ଅନର୍ଥ ହେବ ନାହିଁ। ଘରର ପ୍ରଥମ ଖାଦ୍ୟ ଗାଈଙ୍କୁ ଦେବେ, ଯଦି ଗାଈକୁ ପାଇଁକି ରଖିଥିବେ ପରେ ଦେବେ, ଯେତେବେଳେ ହଉ ଦିଅନ୍ତୁ, ଆପଣ ଘରରେ ଲକ୍ଷ୍ମୀ ମାଆଙ୍କ କୃପା ମିଳିବ। ଏଣୁ ଗାଈର ପ୍ରତି ଦ୍ରବ୍ୟ ହେଉଛି ପବିତ୍ର, ଅମୃତ ତୁଲ୍ୟ। ଏଣୁ ଆପଣ ଗୋମୂତ୍ର, ଗୋବର ଆକୁ ସବୁ ସଂଗ୍ରହ କରିକି କ୍ଷୀର, ଘିଅ ଏସବୁ ଲହୁଣୀର ଅଭିଷେକ କଲେ ମହାଦେବଙ୍କୁ ଚନ୍ଦ୍ରରିଷ୍ଟ କଟିଥାଏ। ଦୂଷିତ ମାଇଣ୍ଡ ରହୁଥିଲେ ଆପଣ ରେଗୁଲାର ଟିକେ ଘିଅକୁ ପାନ ପତ୍ରରେ ସେକିକି ଖାଇଲେ, ଚୋବେଇଲେ ନେଗେଟିଭ ମାଇଣ୍ଡ ବି ଦୂର ହେବ। ତ ବହୁତ ପ୍ରକାର ଝୁଣା ବି କରାଯାଉଛି, ଗୋବରକୁ ଶୁଖେଇକି ତା ଦେହରେ ଆପଣ ଟିକେ ଝୁଣା ଟିକେ ମିଶେଇକି ଘରେ ଯଦି ରେଗୁଲାର ଜଳେଇବେ ଘରକୁ ନେଗେଟିଭ ଏନର୍ଜି ଆସିବ ନାହିଁ। ତ ଗୋ ସେବା କରିବା ସହିତ ଗୋର ପ୍ରତି ଦ୍ରବ୍ୟ ପବିତ୍ର ହୋଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।